କିଚେନ୍କୁ ସ୍ଵାଗତ ଆଜି ବନେଇବା ଭେଣ୍ଡି ଲେମ୍ବୁ ରସ ଛୁଙ୍କ ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା ଭେଣ୍ଡି ଲେମ୍ବୁ ରସ ଛୁଙ୍କ ପାଇଁ ପ୍ରଥମେ ମୁଁ ଏଠି ଭେଣ୍ଡି ଅଢ଼େଇଶହ ଗ୍ରାମ ଏଇଭଳି ସାଇଜ୍ରେ କାଟି ନେଇଛି ସାତ ଆଠ କିଲୋ ରସୁଣ ନେଇଛି ଗୋଟେ ଚାମଚ ସୋରିଷ ହାଫ୍ ଚାମଚ ଜିରା ପଞ୍ଚ ଫୁଟଣ ଗୋଟେ ଚାମଚ ହଳଦୀ ପାଉଡ଼ର ଗୋଟେ ଚାମଚ ଲଙ୍କା ପାଉଡ଼ର ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଦୁଇଟା ଦୁଇଟା ଲେମ୍ବୁର ରସ ନେଇଛି କିଛି ଭୃଷଙ୍ଗ ପତ୍ର ନେଇଛି ଚାରି ଚାମଚ ସୋରିଷ ତେଲ ନେଇଛି ମସଲା ପାଇଁ ମୁଁ ଗୋଟେ ଚାମଚ ସୋରିଷ ହାଫ୍ ଚାମଚ ଜିରା ସାତ ଆଠ ଗୋଲା ରସୁଣ ଟିକିଏ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି ପେଷ୍ଟ କରିନେଲି ଭେଣ୍ଡି ଭାଜିବା ପାଇଁ ମୁଁ ଗୋଟିଏ ପ୍ୟାନ୍ ବସାଇ ନେଇଛି ଏଥିରେ ଗୋଟେ ଚାମଚ ତେଲ ଦେବା ଏବେ ତେଲ ଗରମ ହେଇଗଲାଣି କାଟି ରଖିଥିବା ଭେଣ୍ଡିକୁ ପକାଇ ନେବା ভেণ্ডি লাল অংশ যায় আমি ফ্ৰাই কৰি নবা ভেণ্ডি এবাৰ ফ্ৰাই হৈগলি গোটেই প্লেট কু কাঢ়ি না পানে करी रखता पेस्ट दुबा सोरी सो मसला हमे कसिबानी पिता लागो सेतिर पानी दे देबा मसला हल्दी पाउडर गोटे चमच लंका पाउडर गोटे चमच स्वाद अनुसारले लुनो देखि त्यो गोळे नबा ମସଲା ଲାଗିଯାଉଛି ଏବେ ପାଣି ଦେଇଦେବା ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ ଏବେ ଫୁଟିବାକୁ ଛାଡ଼ିଦେବା ଏବେ ବହୁତ ଭଲ ଭାବରେ ଫୁଟିଗଲାଣି ଭାଜି ରଖିଥିବା ଭେଣ୍ଡିକୁ ପକାଇ ନେବା

ছুখ দিব পেন্ৰে মোক দুই চামচ তেল শুখিলা লংকা দুইটা পকাই না পঞ্চ ফুটণ গোটেই চামচ কিছু ভূচ্ৰ পকাই গোলাই নবা এইব কৰি ভেণ্ডি মছলা পকাই নবা এইবাৰ গোলাই নেবা এবাৰ হৈগলা নি গেছ অফ কৰি নবা লাষ্ট কু লেবু ৰস পকাই নবা এবার প্রস্তুত হয়ে গেল ভেন্ডি লম্বু রস ছুঙ্ক ভিডিওটি যদি ভাল লাগি তাহলে লাইক সেয়ার সবসক্রাইব করা জমা বি ভুলবে না